ଆଗେ ଭଉଣୀ ଭଲ ପାଉଛି, ସେତେବେଳେ ସେ ମୋତେ ଧମକ ଚମକ ଦେଖି ବ୍ଲାକମେଲ କରିଦେଇଥିଲା ନା ସେଠି ପୂଜା ମଲ୍ଲିକ। ମ୍ୟାଡ଼ାମ କ'ଣ ହେଇଛି ଅଭିଯୋଗ ଆଜି ଗଣମାଧ୍ୟମ ଉପରେ? ଆଗେ ଆମ ସ୍ୱାମୀର ତିନିଟା ସ୍ତ୍ରୀ। ଆପଣ କେତେ ନମ୍ବର? ଦୁଇ ନମ୍ବର। ଦୁଇ ନମ୍ବର ଆପଣ ଦୁଇ ନମ୍ବର ଯେତେବେଳେ ଆପଣ ଫାଷ୍ଟ ଗୋଟେ ଅଛି ଆପଣଙ୍କ ଭଉଣୀ ଯେ ମ୍ୟାରେଜ କରିଛି, ସେ ଯେ ଫାଷ୍ଟ ଜିନିଷ କ'ଣ ହେବ ଆପଣଙ୍କର? ମୋର ବଡ଼ ସାନ ଦାଦାଙ୍କ ଝିଅ। ଆପଣ ଜାଣିଛନ୍ତି କେମିତି ମ୍ୟାରେଜ କଲେ? ଯେହେତୁ ମୋତେ ସେତେବେଳେ ଛୋଟ ଥିଲା ବୟସ 16-17 ବର୍ଷ ଥିଲା, ତ ମୁଁ ଷଷ୍ଠ ସପ୍ତମରେ ପଢ଼ୁଥିଲି। ସେ ପୁଅ ମୋତେ ବହୁତ ପ୍ରକାର ବ୍ଲାକମେଲ କରିଥିଲା, ହାତ ଗୋଡ଼ ଲେଖିକିରି ଭଲ ପାଇବାର ଆଶା ଦେଖାଇକିରି ଧମକ ସମ ଦେଇକି ସୁଇସାଇଡ଼ କରିଦେବି ଏହା କରିଦେବି, ଯେଉଁଟାକି ମୁଁ ବାଧ୍ୟ ହୋଇକି ସେଇଟା କରିଥିଲି ଜବରଦସ୍ତି। ଆଜ୍ଞା ସେତେବେଳେ ମୋତେ ବୟସ ହୋଇନଥିଲା, 16-17 ବର୍ଷ ହୋଇଥିଲା, ମୁଁ ଷଷ୍ଠ ସପ୍ତମରେ ପଢ଼ୁଥିଲି, ତ ସେ ମୋତେ ବ୍ଲାକମେଲ କରିଥିଲା ଧମକ ସମ। ଆଜ୍ଞା ସେ ଘର ଛାଡ଼ିକି ଚାଲିଯାଇଥିଲି ନା ଧମକ ସମ। ବର୍ତ୍ତମାନ 25-26 ମୋତେ ହେବ। ଆପଣ ଭଉଣୀ ଜାଣିଛନ୍ତି ସାଧାରଣ 16-17 ବର୍ଷର ଆପଣ ଜାଣିପାରୁଥିବେ, ଭଲ ପାଇବା ତ ଜାଣିପାରୁଛନ୍ତି, ଆପଣ ଭଉଣୀ ଭାଇ ଜାଣିପାରିଲେ? ଆଗେ ଭଉଣୀ ଭଲ ପାଉ, ସେତେବେଳେ ସେ ମୋତେ ଧମକ ଚମକ ଦେଖି ବ୍ଲାକମେଲ କରିଦେଇଥିଲା ନା ସେଥିପାଇଁ। ସେ କହୁଥିଲା ମୁଁ ମରିଯିବି, ଛାତିରେ ନାଁ ଲେଖି ହାତରେ ନାଁ ଲେଖି ଏମିତି ବହୁତ ପ୍ରକାର ଅଭିନୟ ଦେଖାଇଥିଲା, ଯେଉଁଟା ଘରେ ସେସବୁ ଜଣାଇ ପାରୁନଥିଲି। ଭଉଣୀ କିଏ ଜଣେଇଲେନି? ଭଉଣୀ ଭିଣେଇ ଏଇଭଳିଆ କହୁଛି, ଭାଇ ଏଇଭଳିଆ କହୁଛି, ତ ମୁଁ ସେସବୁ ବି ଜଣାଇ ନଥିଲି। ଭୁଲ କ'ଣ ଖାଲି ପୁଅ ରହିଲା ଆପଣ? ହଁ ମୋର ବି ଭୁଲ ଅଛି, ତ ଜଣକ ଭୁଲ କେମିତି ଦେଇ ହେବ? 16-17 ବର୍ଷ ଥିଲେ ବି ମୋତେ ଦୁଇ ଜଣଙ୍କର ବି ଭୁଲ ଅଛି। ଆଜ୍ଞା ଆମେ ସବୁ ଜଣେଇଛୁ, 1.5 ବର୍ଷ ପୂର୍ବରୁ ମୁଁ ସବୁ ଜଣେଇଥିଲି ସେ ଝିଅକୁ, ସେ ଝିଅ ମାଆକୁ। ଦେଖ ମୁଁ ତାକୁ ଜଣେଇଥିଲି ଯେତେବେଳେ ପଞ୍ଜାବରେ ଥିଲୁ, ସେ ଯେତେବେଳେ ବ୍ୟାଚୁଲର କହିକି ସବୁ ଆପ୍ ଲୋଡ଼ କରି ଷ୍ଟାର ମେକର ହଉ ପବ୍ଜି ହଉ ବହୁତ ଝିଅମାନଙ୍କ ସହିତ ସେ କଥା ହୁଅନ୍ତି, ସେ ଝିଅମାନେ ତାଙ୍କ ସବୁ ଦେହର ପ୍ରତ୍ୟେକଟି ବଡ଼ି ତାଙ୍କୁ ଦେଖାନ୍ତି, ଇଏ ବି ଦେଖେ। ଯେତେବେଳେ ମୁଁ ପ୍ରତିବାଦ କରିଥିଲି ମୋତେ ମରାଧରା କରିଥିଲା, ବରଂ ସେ ଝିଅକୁ ଯେତେବେଳେ ମୁଁ ଜଣେଇଥିଲି ଯେ ଦେଖ ଆମର ଦୁଇ ଭଉଣୀ ଦୁଇ ସ୍ତ୍ରୀ ଦୁଇ ସୁହାଉତୁଣୀ ଆମେ ହେଇଛୁ, ତ ଆମର ଏଇଟା ଫାଇଲାନ୍ ଉପରେ ଯାଇଛି, 10 ବର୍ଷ ପୂର୍ବରୁ ମୁଁ ଏମିତି ଭୁଲ କରିଦେଇଥିଲି, ତ ସେଇଟାକୁ ଆମେ ସମାଧାନ ରାସ୍ତା ପାଇଁ ଯାଉଛୁ। ଆମ ସ୍ୱାମୀ ନିଜେ କହିଛି ଯେ ଆମେ 2 ସ୍ତ୍ରୀ 3 ପିଲାଙ୍କୁ ରଖିବୁ ବୋଲି, ସେଥିପାଇଁ ଆମେ ଯାଉଛୁ, ତୁ ଏସବୁ ଜିନିଷରେ ପଶ ନା। ତ ସେ ଝିଅ ମୋତେ ଧମକ ଚମକ ଦେଖାଇଥିଲା, ତୁ ତା ସ୍ତ୍ରୀ ନୁହେଁ, ଆଉ ସେଥିପାଇଁ ମରାଧରା ମୋ ସ୍ୱାମୀ ବି କରିଥିଲା, ମୋତେ ମାରିବା ପାଇଁ ଚେଷ୍ଟା ବି କରିଥିଲା, ଯେଉଁଟାକି ମୁଁ ନ ସହିପାରି ମୋ ଜୀବନ ବଞ୍ଚିବା ପାଇଁ ମୁଁ ବି ତାଙ୍କ ଉପରୁ ହାତ ଉଠାଇଥିଲି। ମୋତେ ସେ 7 ବର୍ଷ କାମ କରାଇଲେ, 7 ବର୍ଷର ଟଙ୍କା ପଇସା ସବୁ ମୋ ଦୃଷ୍ଟି ନେଇଯାଇଛି। କେଉଁଠି କାମ କରିଥିଲି? ପଞ୍ଜାବରେ। ଥାନାରେ ଅଭିଯୋଗ କରିଥିଲେ? ଆଜ୍ଞା ମୋ ଭଉଣୀ ଯେତେବେଳେ ଅଭିଯୋଗ କଲା ମୋତେ ସେଠି ସାମିଲ କରି ଡାକିଛନ୍ତି। ଥାନାବାଲା କ'ଣ କହିଲେ? ଥାନାବାଲା କହିଲେ ହଁ ଆମେ ଟ୍ରାକିଂରେ ପକାଇଛୁ, 1 ତାରିଖ ଧରିବୁ, 2 ତାରିଖରେ ଧରିବୁ, 7 ତାରିଖ ଧରିବୁ।